ଯିଏ ଦ୍ୱାପରରେ କୃଷ୍ଣ, କଳିରେ ସେ ଜଗତନ୍ନାଥ ଜଗନ୍ନାଥ, କୃଷ୍ଣ ରାଧା ପ୍ରେମ ଏବଂ କୃଷ୍ଣ ରାଧା ଖେଳ ପୃଥିବୀର କୋଉ ଜାତିର ନାହିଁ। ସେଇ ଶ୍ରେଷ୍ଠ ଜାତି ଓଡ଼ିଆ ଜାତି ଜଗନ୍ନାଥ, ଏପଟେ ବଳଭଦ୍ର, ମଝିରେ ସୁଭଦ୍ରା, ପଛରେ ଆମ ମା ଲକ୍ଷ୍ମୀ। ତେଣୁ ସେଇ ଜାତିର ଖେଳ ଅତି ସୁନ୍ଦର ଖେଳ, ଓଡ଼ିଆ ଜାତି ସମଗ୍ର ବିଶ୍ୱକୁ ରଙ୍ଗମୟ କରିଦିଏ। ସେ ରଙ୍ଗ ହଜିଯାଇଛି କରୋନା ଯୋଗୁଁ, କିନ୍ତୁ ଲିଭି ନାହିଁ। ରଙ୍ଗ ଧରି ମାଆଟିଏ ଚିରକାଳ ତାର ମଥା ଉପରେ ସିନ୍ଦୁରର ଟୋପା, ସକାଳର ସୂର୍ଯ୍ୟ ମା ମଥାର ସିନ୍ଦୁର, ସଞ୍ଜ ସେମିତି ଆଉ ଏକ ରଙ୍ଗ ନେଇ ଆସେ ମାର ପାଦର ସତେ ଯେମିତି ଅଳତା। ଫୁଲର ରଙ୍ଗ ଦେଖି ପ୍ରଜାପତି ତୁମେ ଯେଉଁଠି ଥାଅ ଆସିଯାଅ ଫୁଲ ଉପରକୁ, ପ୍ରଜାପତିର ଡେଣାରେ ସେଇ ରଙ୍ଗ, ଏବଂ ସେଇ ରଙ୍ଗକୁ ନେଇ ତୁମେ ଉଡ଼ ଖେଳ, ଏବଂ ସେ ଫୁଲକୁ ଅନେଇ ତୁମ ଆୟୁଷକୁ ବଢ଼େଇ ଦିଅ। ଚିଲିକାର ସେଇ ରଙ୍ଗ ଖେଳନ୍ତି, ପୃଥିବୀରୁ ଆସନ୍ତି ଅସଂଖ୍ୟ ପକ୍ଷୀ। ହୋଲିର ଏଇ ପବିତ୍ର ଦିନରେ ଅନେକ ଅନେକ ସଦିଚ୍ଛା, ଅଭିନନ୍ଦନ ଏବଂ ନମସ୍କାର କରୁଛି ପ୍ରସନ୍ନ ପାଠଶାଳୀ, ସମଗ୍ର ଓଡ଼ିଆ ଜାତି ବିକଶିତ ହେଉ ଏହି ମହାପର୍ବରେ, ଏବଂ ଘରେ ଘରେ ଆନନ୍ଦ ରହୁ। ସକଳ ସରକାରୀ ନିୟମକୁ ମାନି ଆମେ ଚାଲା ଆମ ଜୀବନକୁ ମୋହନୀୟ କରିବା। ଏତିକି ମୋର ନିବେଦନ ଆମ ସଭାକୁ।